ତ କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା ଏସ୍ଇବିସି ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ବି ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25%, ଯେଉଁଟାକି ସର୍ବାଧିକ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, ଏସ୍ଇବିସି ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି। ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତ କେବଳ ଜନେ ହସିବ।